ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ is କମ୍ପିଟେଟିଭ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSC ବିଷୟରେ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଏଥିରେ ମନେ ରଖନ୍ତୁ ଯେ କୌଣସି ଅପଡ଼େଟ୍ କିମ୍ବା କୌଣସି ନୋଟିଫିକେସନ୍, ନ୍ୟୁ ନୋଟିଫିକେସନ୍ ବିଷୟରେ ଆମେ ଆଲୋଚନା କରିବାନି। କିନ୍ତୁ ଏଇଟା ଯେତିକି ଆମର OSSC ଅସ୍ପିରାଣ୍ଟ ଅଛନ୍ତି ବା ଆମ ଓଡ଼ିଶାର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟି। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏଇ ଭିଡ଼ିଓକୁ। ଆପଣମାନଙ୍କ ପାଇଁ ସ୍ପେଶାଲି ଏଇ ଭିଡ଼ିଓଟି ତିଆରି କରାହେଇଛି, ସ୍ପେଶାଲି ଆପଣମାନଙ୍କ ପାଇଁ ହିଁ ଦେଖନ୍ତୁ। ଓକେ, ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, OSSCର ଏକ୍ଜାମ୍ ରିଲେଟେଡ଼୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ଏକ୍ଜାମ୍ ପାଇଁ ସେଡ୍ୟୁଲ୍ ଆସିଥିଲା, ଗୋଟେ ଆସିଥିଲା। ଦେଖନ୍ତୁ, ଅଗଷ୍ଟ ମାସରେ ଯେତେବେଳେ ଆସିଥିଲା, ଗୋଟେ ଏକ୍ଜାମ୍ ହେବ ବୋଲି ସେଡ୍ୟୁଲ୍ ହେଇଥିଲା, ଯେଉଁଟାକି ସେପ୍ଟେମ୍ବର ମାସରୁ ଆମର ଏକ୍ଜାମ୍ ସବୁ ଷ୍ଟାର୍ଟ ହେଉଥିଲା। ତ ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ଭଳିଆ, ସେ ସେପ୍ଟେମ୍ବର ମାସରେ ଏକ୍ଜାମ୍ କରିବା ପାଇଁ ପ୍ରିପେୟାର ହେଇଯାଇଥିଲା। ଯେତେବେଳେ କରୋନା ପ୍ରବଳ ମାତ୍ରାରେ ଚାଲିଥିଲା, ସେଇ ଟାଇମ୍ରେ ବି ସେ ପ୍ରିପେୟାର ହେଇଥିଲା। କିନ୍ତୁ ତାପରେ ପୁଣି ପୋଷ୍ଟପୋନ୍ କରିକି ଆଜି ପର୍ଯ୍ୟନ୍ତ ଏକ୍ଜାମ୍ କରାଇ ପାରୁନାହିଁ। କେତେ ସାରା ଏକ୍ଜାମ୍ ଏମିତି ପେଣ୍ଡିଂ ହେଇକି ପଡ଼ିଛି। ଓଡ଼ିଶା SSCର ସବୁ ଏକ୍ଜାମ୍ ସବୁ ପେଣ୍ଡିଂ ହେଇକି ପଡ଼ିଛି। ପିଲା ସେମିତି ସବୁ ବସିକି ରହିଛନ୍ତି, ନା କିଛି ଏକ୍ଜାମ୍ ହେଉଛି ନା କିଛି କରିପାରୁଛନ୍ତି, କୁଆଡ଼େ କିଛି ଯାଇ ବି ପାରୁନାହାନ୍ତି ପିଲା। ତ ଏମିତି ପରିସ୍ଥିତି ହେଇଯାଇଛି OSSCର। ତାପରେ ବି ଆମେ ଯେତିକି ବି କମ୍ପିଟେଟିଭ୍ ପିଲା ଅଛୁ, ଆମେ ସବୁ ଚୁପଚାପ ରହିଛୁ, ଆମେ ଶୋଇପଡ଼ିଛୁ। ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ କେବେ କରିବ ଆମେ ଜଗିଛୁ। କାହିଁକି ଆମେ ଜଗିବା? ଏତେ ଦିନ କାହିଁକି ଜଗିବା? ଆମର ହକ୍ ଅଛି ଆମର। ଦେଖନ୍ତୁ, ଏକ୍ଜାମ୍ କେଉଁଠୁ ହେଇନି। ଦେଖନ୍ତୁ, CPSC 2017 ତା'ର ପ୍ରିଲିମ୍ ହେଇଛି। ଏଇଟା କେବେକାର? ଦେଖନ୍ତୁ, ଏକ୍ଜାମ୍ 27 ଡିସେମ୍ବର 2017ର ନୋଟିଫିକେସନ୍। ତ ସେତିକି ବେଳଠୁ ଏକ୍ଜାମ୍ ହେଇନି। ଦେଖନ୍ତୁ, ଏହାର ପ୍ରିଲିମ୍ ହେଇକି ଫିଜିକାଲ୍ ସରିଛି, ତା'ର ମେନ୍ ହେଇନି। ତା ପରଠୁ ଦେଖନ୍ତୁ, କେତେ ସାରା ଏକ୍ଜାମ୍ ଏମିତି ପେଣ୍ଡିଂ ହେଇକି ପଡ଼ିଛି। ଦେଖନ୍ତୁ, ସବୁ ଏକ୍ଜାମ୍ ଏମିତି ପେଣ୍ଡିଂ ହେଇକି ପଡ଼ିଛି। ତ ତାପରେ ବି ଆମେ ମାନେ ଚୁପଚାପ ବସିଛୁ। OSSCକୁ ଫୋନ୍ କଲେ, ହଁ ହେବ ହେବ ହେବ। କେବେ ହେବ? ତ ଆମେମାନେ ଏଇଥିପାଇଁ ଡିସିସନ୍ ନେଇଛୁ ଯେ ଯେତିକି ବି OSSC ଅସ୍ପିରାଣ୍ଟ ଅଛନ୍ତି, ସମସ୍ତେ ଡିସିସନ୍ ନେଇଛନ୍ତି, ଆସନ୍ତା ମାନେ ମାର୍ଚ୍ଚ 8 ତାରିଖ ଦିନ 10ଟା ବେଳକୁ ଆପଣମାନଙ୍କୁ OSSC ଅଫିସରେ ପହଞ୍ଚିବା ପାଇଁ ପଡ଼ିବ, ଯେଉଁମାନେ ବି OSSC ଅସ୍ପିରାଣ୍ଟ ଅଛନ୍ତି। ତ ଆପଣମାନଙ୍କ ପାଇଁ ହିଁ ଏଇଟା କରାହେଇଛି। ସ୍ପେଶାଲ୍ ତାଙ୍କୁ ଚେତାବନୀ ଦିଆହେବ ଯେ ଆପଣମାନେ ଶୀଘ୍ର ଏକ୍ଜାମ୍ କରନ୍ତୁ। ଚେତାବନୀ ତ ନୁହଁ, ଜଣେଇ ଦିଆହେବ। ଆମେ କେତେ ଦିନ ବସିବୁ ଏମିତି? ବର୍ଷ ବର୍ଷ ଧରିକି ଆପଣ ପେଣ୍ଡିଂ କରିକି ରଖିବେ? ଗୋଟେ ଗୋଟେ ଏକ୍ଜାମ୍ 3 ବର୍ଷ, 4 ବର୍ଷ ଲାଗିବ ରିକ୍ୱାରମେଣ୍ଟ ପାଇଁ। ତ ତା'ର ରିଫର୍ମ କରନ୍ତୁ, ପ୍ରତିବର୍ଷ ଏକ୍ଜାମ୍ କରନ୍ତୁ। ଯେଉଁ ବର୍ଷ ଏକ୍ଜାମ୍ ନୋଟିଫିକେସନ୍ ଆସୁଛି, ସେଇ ବର୍ଷ ଏକ୍ଜାମ୍ ହେବ। ତା ସହିତ ଯେଉଁ ଏକ୍ଜାମ୍ ପେଣ୍ଡିଂ ହେଇକି ପଡ଼ିଛି, ତାକୁ ସେ ଯେମିତି ବି ହେଉ ଶୀଘ୍ର ଏକ୍ଜାମ୍ କରନ୍ତୁ। ଯେମିତି ଆମର ଦେଖନ୍ତୁ, NTPC, SSC, ଏଇଟା NTPC କିମ୍ବା ଆମର ଗ୍ରୁପ୍ ଡି, ରେଲୱେ, ଏତେ ସବୁ ପିଲା ପକାଇଥିଲେ, କୋଟି କୋଟି ପିଲା ପକାଇଥିଲେ। ତାପରେ ବି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେମିତି ଏକ୍ଜାମ୍ ସବୁ କଣ୍ଡକ୍ଟ କରିଦେଲା ଇଜିଲି। ୱାନ୍ ଇୟର୍, ଦେଢ଼ ବର୍ଷ ଭିତରେ ସେ କଣ୍ଡକ୍ଟ କରିଦେଲା। କିନ୍ତୁ ଆମର ତ ଏଠି ତ 10,000, 12,000 ପିଲା ପକାଇଛନ୍ତି, ତାପରେ ବି କାହିଁକି ଏକ୍ଜାମ୍ କଣ୍ଡକ୍ଟ କରିପାରୁନି? ମଝିରେ ନୋଟିଫିକେସନ୍ ଦେଲା ଯେ ସବୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଉ, କାହିଁକି ଏତେ ଦିନ ହେଲାଣି? ସେପ୍ଟେମ୍ବର ମାସ କେଉଁଠି, ଆସିକି ଆମର ମାର୍ଚ୍ଚ ମାସ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ତା'ର ରିସେଡ୍ୟୁଲ୍ ବାହାରି ନାହିଁ। ତ କେବେ ବାହାରିବ? ଆମକୁ ଫୋର୍ସ ପକାଇବା ପାଇଁ ପଡ଼ିବ, ଆମକୁ ପ୍ରେସର୍ ଦେବା ପାଇଁ ପଡ଼ିବ। ଆମେ ଯେ ପର୍ଯ୍ୟନ୍ତ ଶୋଇଥିବା, ଆମ ଗଭର୍ଣ୍ଣମେଣ୍ଟ ସେମିତି ଶୋଇଥିବ, ଆମକୁ ସେମିତି ଶୋଷଣ କରି ଚାଲିଥିବ। ତ ଏଇଥିପାଇଁ ସ୍ପେଶାଲି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ରହିଛି। ଯଦି ଆମେ ଚୁପଚାପ ରହିବା, ଗଭର୍ଣ୍ଣମେଣ୍ଟ ଚୁପଚାପ ରହିବ। ଆମେ ଚାହିଁଲେ ଗଭର୍ଣ୍ଣମେଣ୍ଟ ଚାହିଁବ, ଆମେ ଶୋଇଲେ ଗଭର୍ଣ୍ଣମେଣ୍ଟ ଶୋଇବ। ତ ଜବ୍ କାହାର ଦରକାର? ଆମର ଦରକାର ନା ଗଭର୍ଣ୍ଣମେଣ୍ଟର ଦରକାର? ଗଭର୍ଣ୍ଣମେଣ୍ଟ ତ ଚାହୁଁଛି ସବୁବେଳେ କେମିତି ଜବ୍ ନ ମିଳୁ ପିଲାଙ୍କୁ, ସେମାନେ ଏମିତି ବୁଲନ୍ତୁ, ସେମାନେ ବେକାରୀ ହେଇକି ବୁଲନ୍ତୁ। ସେ ତ ଚାହୁଁନାହିଁ ଜବ୍ ଦେବା ପାଇଁ କାହାକୁ ବି। ତ ଆମକୁ ନିଜକୁ ପ୍ରେସର୍ ଦେବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ୟୁନିଟି କରିକି ଆମକୁ ଆସିବା ପାଇଁ ପଡ଼ିବ। ତ ଏଥିପାଇଁ ସ୍ପେଶାଲ୍ ଡେଟ୍ ରଖାହେଇଛି 8 ମାର୍ଚ୍ଚ ତାରିଖ ବା ସୋମବାର ଯେଉଁଟା ପଡ଼ୁଛି। ଆପଣମାନେ ନିହାତି ଆସନ୍ତୁ, OSSC office ସାମ୍ନାରେ ଆପଣମାନେ ଧାରଣା ଦିଅନ୍ତୁ। ଆପଣଙ୍କର ପର୍ସନାଲ୍ ମତାମତ ଆପଣମାନେ ସେଇଠି ପ୍ରଦାନ କରନ୍ତୁ। ତାଙ୍କୁ ପର୍ସନାଲି ଆପଣମାନେ ଜଣାନ୍ତୁ ଯେ ଆପଣଙ୍କର ପ୍ରୋବ୍ଲେମ୍, କାହିଁକି ଏକ୍ଜାମ୍ କରାହେଉନାହିଁ, ଆମେ ଏକ୍ଜାମ୍ ଦେବୁ, ଆପଣ ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ। ଏତିକି ଆମର ଦାବି ସେଦିନ ଜଣାଯିବ। ଓକେ, ତ ଅଧିକରୁ ଅଧିକ ସେୟାର କରନ୍ତୁ ଏ ଭିଡ଼ିଓକୁ। ଯେତିକି ଅସ୍ପିରାଣ୍ଟ ଅଛନ୍ତି ଆମର ଓଡ଼ିଶାର, ସମସ୍ତଙ୍କ ପାଖକୁ ଯେମିତି ଏଇ ଭିଡ଼ିଓ ପହଞ୍ଚିବ। 8 ତାରିଖ ଦିନ ମାସ୍ ଗ୍ୟାଦରିଂ ହେବ, ସେ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସାଯିବ ଆଉ ତାଙ୍କୁ ଆମର ଜଣେଇ ଦିଆହେବ ଯେ ଆମ୍ଭେମାନେ ରେଡ଼ି ଅଛୁ, ଆପଣ ଏକ୍ଜାମ୍ କରନ୍ତୁ ବୋଲି। ଓକେ, ଧନ୍ୟବାଦ।